Hello my dear students, welcome to BioHub. ଆର ଆମେ ପ୍ରିଭିୟସ ସେକ୍ସନରେ ଆମେ ପଢିଥିଲେ ଆର ପ୍ରଥମ ବିଷୟ ଜୈବ ବିବିଧତା। ନବମ ଶ୍ରେଣୀର ଜୀବ ବିଜ୍ଞାନର ଏବେ ଦ୍ୱିତୀୟ ଅଧ୍ୟାୟ ପଢିବା। ତାର ବିଷୟର ନାଁ ହଉଛି କଣ? ଜୀବକୋଷ ଓ ଏହାର ସଂଗଠନ, ସେଲ୍ ଆଣ୍ଡ it's organisation. ତ ଦେଖ, ସଂଗଠନ। ତ ପିଲାମାନେ, ଜୀବକୋଷ କଣ ସମସ୍ତେ ଜାଣିଥିବ। ଜୀବକୋଷ ବା ତାକୁ କଣ କୁହନ୍ତି? ସେଲ୍ କୁହନ୍ତି। ତ ଜୀବକୋଷ କଣ? ଆମ ଶରୀରର ବା ମଣିଷ ମାନଙ୍କ, ମଣିଷ ହଉ, ଯୋଉ ବି ପ୍ରାଣୀ ହଉ, ଯୋଉ ବି ଉଦ୍ଭିଦ ହଉ, ପ୍ରାଣୀ କିମ୍ବା ଉଦ୍ଭିଦ ମାନଙ୍କ ଶରୀରର ମୌଳିକ, ଗାଠନିକ ଓ କ୍ରିୟାତ୍ମକ ଏକକ। ତ ଜୀବକୋଷ କଣ? ମୌଳିକ, ଗାଠନିକ ଓ କ୍ରିୟାତ୍ମକ ଏକକ। ତ ଦେଖ, ଜୀବକୋଷର ଆକାର, ସଂଗଠନ, କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲା ବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଜୀବକୋଷ ଗୁଡିକ ଦେଖିବାକୁ କିପରି? ମାନେ ଜୀବକୋଷ ବିଷୟରେ ତମେ ଶୁଣିଥିବ, କିନ୍ତୁ ଆକ୍ଚୁଆଲି ଆମେ ଜୀବକୋଷକୁ ଦେଖିନେ। ତ କୋଉ ଭଳିଆ ଦେଖାଯିବ, ସେଇ ବିଷୟରେ ତମ ମନରେ ସିଓର କ୍ୱେଶ୍ଚିନ୍ ଆସୁଥିବ। ଏହାର ରହସ୍ୟ ଜାଣିବା ପାଇଁ ପ୍ରଥମେ 1665 ମସିହାରେ, କେତେ ମସିହାରେ? 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ, ରବର୍ଟ ହୁକ୍ କିଏ? ଜଣେ ବୈଜ୍ଞାନିକ। ସେ କଣ କଲେ? ଏକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରୁଥିଲେ। ସେଥିରେ ସେ ଗୋଟିଏ ମହୁ ଫେଣାରେ ଥିବା ଛୋଟ ଛୋଟ କୋଠରୀ ସଦୃଶ୍ୟ ଅନେକ କୋଠରୀ ଥିବା ଲକ୍ଷ୍ୟ କରିଥିଲେ। ସେହି କୋଠରୀ ଗୁଡିକୁ ସେ କୋଷ ବୋଲି ନାମିତ କରିଥିଲେ। ତାହେଲେ କୋଶ୍ଚିନ୍ ପଡିବ, ପ୍ରଥମେ ଜୀବକୋଷ କିଏ ଆବିଷ୍କାର କରୁଥିଲେ? କିଏ ସେ? ହଉଛନ୍ତି ରବର୍ଟ ହୁକ୍। କେତେ ମସିହାରେ? 1665 ମସିହାରେ। ତୁମେ ଗୋଟେ ପିଆଜର ଏକ ପତଳା ଆବରଣ ବାହାର କରି ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କର। ସେଥିରେ ପ୍ରାୟ ଏକ ପ୍ରକାର, ଏକ ଆକୃତିର ଅନେକ କୋଠରୀ ଦେଖିବାକୁ ପାଇବ, ଯାହା ଦ୍ଵାରା ପୁରା ପିଆଜଟି ଗଠିତ। ମୁଁ କହିଥିଲି କଣ? ପ୍ରଥମେ କଣ କହିଲି? ଆମର ଜୀବକୋଷ ହଉଛି ମୌଳିକ। ମୌଳିକ ମାନେ କଣ? କ୍ଷୁଦ୍ରତମ, ଯୋଉଟାକୁ ତମେ ଖାଲି ଆଖିରେ ଦେଖିପାରିବ ନାହିଁ। ଗାଠନିକ କଣ? ଗାଠନିକ ମାନେ ଆମ ଶରୀର ଟା କୋଷରେ ତିଆରି ହେଇଛି। କିପରି କୋଷରେ ତିଆରି ହେଇଛି? ଆମର ଏକା ଏକା କାମ କରୁଥିବା ଅଧିକ କୋଷ ମିଶିକି ଗୋଟେ ଟିସ୍ୟୁ ଟିସ୍ୟୁ ତିଆରି କରିବେ। ଟିସ୍ୟୁ ମିଶିକି ଟିସ୍ୟୁ ସିଷ୍ଟମ ତିଆରି କରିବେ। ଟିସ୍ୟୁ ସିଷ୍ଟମ ମିଶିକି ତମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ହାତ, ଗୋଡ, ଆଖି, ଏଇଭଳିଆ ସବୁ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରିବେ। ଆଉ ତମେ ତ ଜାଣିଛ, ତମ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ତମ ଶରୀର ଗଠିତ। ତ ଏଇଭଳି ଭାବେ ସେ ଗାଠନିକ ଏକକ ରୂପେ ମଧ୍ୟ ବିବେଚିତ ହୁଏ। କିଏ? କୋଷ। କ୍ରିୟାତ୍ମକ କଣ ପାଇଁ? ଯେହେତୁ ଆମର କୋଷ ଯୋଗୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତମର ଗଠିତ ହଉଛି, ସେଇ ଅଙ୍ଗ ପ୍ରତ୍ୟଙ୍ଗର ବିଭିନ୍ନ ପ୍ରକାର କାମ ଅଛି। ତମ ହାତ ଅଲଗା କାମ କରୁଛି, ଗୋଡ ଅଲଗା କାମ କରୁଛି। ତ ସେମାନେ କାର୍ଯ୍ୟ କରିବାରେ ଶରୀରକୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ସେଇଟା କ୍ରିୟାତ୍ମକ ଏକକ ମଧ୍ୟ। ପରବର୍ତ୍ତୀ ସମୟରେ 1831 ମସିହାରେ ରବର୍ଟ ବ୍ରାଉନ ଦ୍ଵାରା ନ୍ୟଷ୍ଟି ବା ନ୍ୟୁକ୍ଲିୟସ ଆବିଷ୍କାର ହେଇଥିଲା। ପ୍ରଥମେ କୋଷ ଆବିଷ୍କାର କଲେ 1665ରେ କିଏ? Robert Hooke. ବୁଝିହେଲା? ନ୍ୟଷ୍ଟି ତାପରେ ଆବିଷ୍କାର କିଏ କଲେ? Robert Brown. କେବେ? 1831। ସେହିଭଳି 1839 ମସିହାରେ ପୁର୍କିଞ୍ଜିଙ୍କ ଦ୍ଵାରା ଆଦି ଜୀବକ ବା ପ୍ରୋଟୋପ୍ଲାଜମ ଆବିଷ୍କୃତ ହୋଇଥିଲା। ଆଦି ଜୀବକ କୋଉଟା? ସାଇଟୋପ୍ଲାଜମ କହୁଛ। ସାଇଟୋପ୍ଲାଜମ କାହାକୁ କହୁଛ? ତମର ଯୋଉ ସେଲ ମେମ୍ବ୍ରେନ ଆଉ କାହା ଭିତରେ? ତମର ନ୍ୟଷ୍ଟି ନ୍ୟଷ୍ଟି ମଝିରେ ଯୋଉ ଅଂଶ ରହିଲା, ଏଇଟା ସବୁ କଣ? ତମର ସାଇଟୋପ୍ଲାଜମ ବା ତାକୁ କଣ କହୁଛ? କୋଷରସ। ତାକୁ ଆଦି ଜୀବକ କୁହାଯାଏ। ଯେତେବେଳେ ତମର ଏଇଟା କୋଷ ଝିଲି ନଥିବ, ଆଉ ବାକି ଥିବା ଅଂଶ କଣ କୁହାଯାଏ? ଆଦି ଜୀବକ। ସେଇ ଆଦି ଜୀବକ କିଏ ଆବିଷ୍କାର କରିଥିଲେ? ତମର ପୁରକିଞ୍ଜି। ତ ତିନିଟା ବୈଜ୍ଞାନିକ ନାମ ମନେ ରଖ। ପ୍ରଥମେ ହଉଛନ୍ତି ରବର୍ଟ ହୁକ୍, ଯିଏ କୋଷ ଆବିଷ୍କାର କରିଥିଲେ। ଦ୍ୱିତୀୟ ହଉଛନ୍ତି ତମର କଣ? ରବର୍ଟ ବ୍ରାଉନ। ଏଇଟା ଦିଟା ମନେ ହେଇଯିବ। ରବର୍ଟ ବ୍ରାଉନ, ସେ ନ୍ୟଷ୍ଟି ଆବିଷ୍କାର କରିଥିଲେ। ତୃତୀୟ ହଉଛନ୍ତି ପୁରକିଞ୍ଜି, ଯିଏ ଆଦି ଜୀବକ ବା ପ୍ରୋଟୋପ୍ଲାଷ୍ଟ ଆବିଷ୍କାର କରିଥିଲେ। ମସିହା ଗୁଡା ହଉଛି ସିକ୍ସ କେତେ? 1665 ଗୋଟେ, ତାପରେ ନେକ୍ସଟ କେତେ? 1831 ଗୋଟେ, ଆଉ ଗୋଟେ କଣ? 1839। ନେକ୍ସଟ ଦେଖ, ଏସବୁକୁ ଆଧାର କରି 1839 ମସିହାରେ ସିଲଡନ ଆଣ୍ଡ ସ୍ୱାନ, ସିଲଡନ ଆଣ୍ଡ ସ୍ୱାନ ଦି ଜଣ ବୈଜ୍ଞାନିକ ଥିଲେ, ସେ କୋଷ ସିଦ୍ଧାନ୍ତ ବା ସେଲ ଥିଓରି ବର୍ଣ୍ଣନା କରିଥିଲେ। କିଏ? ସିଲଡେନ ଆଉ ସ୍ୱାନ। ସିଲଡେନ ଆଉ ସ୍ୱାନ କଣ ବାହାର କରିଥିଲେ? Cell theory. Cell theory ମାନେ କଣ? କୋଷ ସିଦ୍ଧାନ୍ତ, ମାନେ କୋଷ ବିଷୟରେ ଯେ ଯାହା ଯାହା ଜାଣିଲେ ସେ କୋଷ ସିଦ୍ଧାନ୍ତରେ ସେଇଟାକୁ କଣ ଲେଖିଥିଲେ। ପୁଣି 1855 ମସିହାରେ ଭିର୍ଚୋ କହିଥିଲେ ଯେ କୋଷ ବିଭାଜନ କ୍ଷମ। ବିଭାଜନ କ୍ଷମ ମାନେ ଗୋଟେ କୋଷ ବିଭାଜିତ ହୋଇ ଦିଟା କୋଷ, ଦିଟା କୋଷରୁ ଚାରିଟା କୋଷ, ଏଭଳିଆ ସେମାନେ ବିଭାଜନ କ୍ଷମ ହେଇପାରିବେ। ନୂତନ କୋଷଟି ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ମାନେ ଦେଖ, ମନେକର ଆମର ଗୋଟେ କୋଷ ଥିଲା, ହେଲା, ସେ ଗୋଟେ କୋଷ ଡିଭାଇଡ ହେଇକି ଦିଟା ଦିଟା କୋଷ ହେଲା, ବୁଝିହେଲା? ଦିଟା କୋଷ, ମନେକର ଏଇଟା ଗୋଟେ ନୂଆ କୋଷ ଆମର ହେଲା। ଏଇ ଗୋଟେ କୋଷରୁ ଏଇଠି ଦିଟା ନୂଆ କୋଷ ହେଲା। ସେ କହୁଛି ଏଇ କୋଷଟା ତମର ଏଇ ପୁରୁଣା କୋଷ ତିଆରି ନା ନାଇଁ? କାହିଁକି? ସେ ବିଭାଜିତ ହେଇକି ହେଇଛି। ତ ସେ ଭିର୍ଚୋ କହିବାର ଅର୍ଥ ଏହା, କୋଷ ହଉଛି ବିଭାଜନ କ୍ଷମ। ଏଇ ଯୋଉ ନୂତନ କୋଷଟି ତମର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ବୁଝିଲା? ତ ପୂର୍ବ କୋଷ ବିଭାଜିତ ହେଇ ହିଁ ନୂଆ କୋଷ ସୃଷ୍ଟି ହୁଏ। କିଏ କହିଥିଲେ ଏଇଟା? ଭିର୍ଚୋ କହିଥିଲେ। ଚାରିଟା ବୈଜ୍ଞାନିକ ନାମ ମନେ ରହିଲା। ଗୋଟେ ହଉଛି ରବର୍ଟ ହୁକ୍, ଯିଏ କୋଷ ଆବିଷ୍କାର କରିଥିଲେ। ଦ୍ୱିତୀୟ ହଉଛି ରବର୍ଟ ବ୍ରାଉନ, ଯିଏ ନ୍ୟଷ୍ଟି ଆବିଷ୍କାର କରିଥିଲେ। ପୁରକିଞ୍ଜି ହଉଛି ଆଦି ଜୀବକ। ଆଉ ତାପରେ କଣ? ସିଲଡନ ସ୍ୱାନ ହଉଛି କୋଷ ସିଦ୍ଧାନ୍ତ ବା ସେଲ ଥିଓରି। ଆଉ ଭିର୍ଚୋ କହିଥିଲେ କୋଷ ବିଭାଜନ କ୍ଷମ, ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ଆମ ଜୀବ ଜଗତରେ ଭାଇରସ, ବ୍ୟାକ୍ଟେରିଆ, ଆଦି ଜୀବ, ଶୈବାଳ ଆଦି ଅନେକ ପ୍ରକାର ଅଣୁଜୀବ ଓ ଉଦ୍ଭିଦ ପ୍ରାଣୀ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଓ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବ ମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ ହେବା ବେଳେ ଉଦ୍ଭିଦ ପ୍ରାଣୀ ମାନଙ୍କ ଶରୀର ବହୁ କୋଷରେ ଗଠିତ। ମାନେ କୋଷ ସଂଖ୍ୟାକୁ ନେଇକି ତମର ପ୍ରାଣୀ ମାନଙ୍କୁ ଦି ଭାଗରେ ବିଭକ୍ତ କରାଯାଇଛି। ଏଇଟା ତମେ ଫାଷ୍ଟ ରୁ ଜାଣିଥିବ। ଗୋଟେ ହଉଛି ଯଦି ଗୋଟେ କୋଷ ଅଛି ଏକକୋଷୀ, ଯଦି ବହୁତ କୋଷ ଅଛି କଣ? ବହୁକୋଷୀ। ଏକକୋଷୀକୁ କଣ କହନ୍ତି? ୟୁନିସେଲୁଲାର କୁହନ୍ତି। ଆଉ ବହୁକୋଷୀକୁ କଣ କହନ୍ତି? ମଲ୍ଟି ସେଲୁଲାର କୁହନ୍ତି। ବୁଝିହେଲା? ତାହେଲେ ଏମିବା କଣ? ଏମିବା ତମେ ମନେ ପକା, ପଞ୍ଚଜଗତ ଶ୍ରେଣୀ ଭାଗରେ ପ୍ରୋଟିଷ୍ଟା ଅଣ୍ଡରରେ ଯାଉଥିଲା କି ଏମିବା। ସେ ଏକକୋଷୀ ଥିଲା, ଏକକୋଷୀ। ଏମିବା ଏକ ଏକକୋଷୀ ଜୀବ ମାନଙ୍କ ସମସ୍ତ ଜୀବନ ପ୍ରକ୍ରିୟା, ମାନେ ଆମର ଯେତେକ ଜୀବନ ପ୍ରକ୍ରିୟା କଣ କଣ, ଶ୍ୱାସକ୍ରିୟା ହେଲା, ରେଚନ ହେଲା, ବୃଦ୍ଧି, ପ୍ରଜନନ, ଏସବୁ ଗୋଟେ ଗୋଟେ କଣ ଆମର ଜୀବନ ପ୍ରକ୍ରିୟା ବା ଲାଇଫ ପ୍ରୋସେସ। ଏଇ ସବୁ ପ୍ରକ୍ରିୟା ତାର କେବଳ ଗୋଟେ କୋଷ ଦ୍ଵାରା ସମ୍ଭାଳିତ ହୋଇଥାଏ। ସେ ଗୋଟେ କୋଷରେ ତାର ଏଇ ସବୁ କାମ ହଉଛି। ତାହେଲେ ତା କୋଷଟା କଣ? ଯେ ଗୋଟେ କୋଷ, ସେ ୟୁନିସେଲୁଲାର, କିନ୍ତୁ ତା ଗୋଟେ କୋଷରେ ସବୁ କାମ ହଉଛି। ତା ମାନେ ସେ ହଉଛି କଣ ତମର ୟୁକାରିଓଟିକ, ସୁନିଷ୍ଠୀୟ କୋଷ ତାର ହେଉଥିଲା ବେଳେ ବହୁକୋଷୀ, ଦେଖ ନେକ୍ସଟ ପେଜ, କୋଷୀ ଜୀବ ମାନଙ୍କ ଜୀବନ ପ୍ରକ୍ରିୟା ସେମାନଙ୍କ ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ଵାରା ହୋଇଥାଏ। ଯେମିତି ଆମ ଶରୀର କଥା, ଆମର ବିଭିନ୍ନ କାମ ପାଇଁ ବିଭିନ୍ନ ପ୍ରକାର ଅଙ୍ଗ ଅଛି। ଯେମିତି ହୃତ୍ପିଣ୍ଡ ଅଛି ତମର, କଣ ବୃକକ ଅଛି ରେଚନ ପାଇଁ, ଶ୍ୱାସକ୍ରିୟା ପାଇଁ କଣ ଅଛି ତମର ଫୁସଫୁସ ଅଛି। ତ ସବୁ ପାଇଁ ତମର ଡିଫରେଣ୍ଟ ଅଙ୍ଗ ପ୍ରତ୍ୟଙ୍ଗ ଅଛି। କିନ୍ତୁ ସେ ଏମିବା ଉଦାହରଣ ଦେଲା, ସେ ଗୋଟେ ୟୁନିସେଲୁଲାର, ମାନେ ଗୋଟେ ସିଙ୍ଗଲ ସେଲ ତାର, କିନ୍ତୁ ସେ କଣ ତାର ସବୁ ଯାକ ଶରୀର ପ୍ରକ୍ରିୟା ସେ ଗୋଟେ ସେଲ ଦ୍ଵାରା କରିପାରୁଛି। ଜୀବର ମୌଳିକ ଏକକ କୋଷ। ଯେ କୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇଅଛି। ମାନେ ଜୀବ କୋଷଟା ଖାଲି ସେମିତି ଅଛି ନୁହଁ, ତାର କାମ ବହୁତ ରହିଛି। ମାନେ ସେ ଖାଲି କଣ ଆମର ଗାଠନିକ ଏକକ କହିଦେଲେ ହବନି, ଆମର ମୌଳିକ ଆଉ କଣ କ୍ରିୟାତ୍ମକ ଏକକ, ମାନେ ଆମ ଶରୀରର ସବୁ ଯାକ କାମ ସେ କୋଷ ଯୋଗୁ ହଉଛି। ତେଣୁ କୋଷକୁ ଜୀବନର ମୌଳିକ ଏକକ କୁହାଯାଏ ବା ୟୁନିଟ ଅଫ ଲାଇଫ କୁହାଯାଏ। ମନେକର କ୍ୱେଶ୍ଚିନ୍ ପଡିବ, ଆମ ଜୀବ ଶରୀରର ମୌଳିକ ଏକକ କାହାକୁ କୁହାଯାଏ? କାହାକୁ? ଆମ ଜୀବକୋଷକୁ କୁହାଯାଏ। ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ବହୁକୋଷୀ ଜୀବକୋଷରେ ଘଟୁଥିବା ଜୀବନ ପ୍ରକ୍ରିୟା ଗୁଡିକ ମଧ୍ୟରେ କେତେକ ସମାନତା ଓ ପାର୍ଥକ୍ୟ ଦେଖାଯାଏ। ସମାନତା ପାର୍ଥକ୍ୟ ଦେଖାଯିବ। ଗୋଟେ ଗୋଟେ ସମାନତା ପାର୍ଥକ୍ୟ କଣ ଦେଖାଯିବ? ଏକକୋଷୀ, ସେମାନେ ଏକକୋଷୀ ମାନେ ତାଙ୍କର ଗୋଟେ ସିଙ୍ଗଲ ସେଲ ଅଛି। ଆମର କଣ ବହୁକୋଷୀ, ବହୁକୋଷୀ ମାନେ ବହୁତ ସାରା ସେଲ। ତା ଦେଖ, ଏକକୋଷୀ ସିଏ ହେଇକି ସବୁ କାମ ସମସ୍ତେ କରିପାରିବେନି। କେବଳ ଏମିବା ଏକ୍ଜାମ୍ପଲ ଦେଲା, ମାନେ ପ୍ରୋଟିଷ୍ଟା ଶ୍ରେଣୀର। କିନ୍ତୁ ମୋନେରା ମାନେ ବି ଏକକୋଷୀ, କିନ୍ତୁ ସେମାନଙ୍କର ସବୁ କାମ ହଉନି। ସେମାନେ ସେଇଥିପାଇଁ କଣ କୋଉଥିରେ ଯାଉଛନ୍ତି? ପ୍ରାକ୍ ନିଷ୍ଠୀୟ ବା ପ୍ରୋକାରିଓଟରେ ଯାଉଛନ୍ତି। ସେ କହୁଛି ସେମାନଙ୍କ ଭିତରେ କେତେ ସମାନତା ବି ଦେଖାଯାଇପାରେ ଆଉ କେତେକ କଣ ପାର୍ଥକ୍ୟ ବି ଦେଖାଯାଇପାରେ। ସେ ଜୀବ ମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଦକ୍ଷତା ପାଇଁ କୋଷ ଗୁଡିକର ଆକାର, କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଦେଖାଯାଏ। ତା ମାନେ ଦେଖ, ସେ କହିବା କଥା, ଏକକୋଷୀ ପ୍ରାଣୀ ମାନେ ତ ଟୋଟାଲି ଗୋଟେ ହିଁ କୋଷ, ତାର ଆଉ ଭିନ୍ନତା କଣ ଦେଖାଯିବ? ସେ ସେ ଗୋଟେ କୋଷରେ ସବୁ କାମ କଲେ। କିନ୍ତୁ ବହୁକୋଷୀ ପ୍ରାଣୀ ଦେଖ, ଆମ ହାତର କାମ ଅଲଗା, ଆମର ଗୋଡର କାମ ଅଲଗା। ତ ସମସ୍ତଙ୍କର କାମ ଯେହେତୁ ଅଲଗା ଅଲଗା, ତ ସେଇ ଅନୁସାରେ କୋଷର ଆକାର ବି ଅଲଗା ହବ। ବୁଝିହେଲା? ତ ସେ ସେ କହୁଛି, କୋଷର ଆକାର ଅଲଗା, କୋଷର କାର୍ଯ୍ୟ ଅଲଗା ହବ। ଆମ ମଣିଷ ଶରୀର ହଉ କି ଯେତକ ବହୁକୋଷୀ ପ୍ରାଣୀ ମାନଙ୍କର କଥା ହଉ। ବୁଝିହେଲା? ନେକ୍ସଟ, ଉଦାହରଣ ସ୍ୱରୂପ ମାଂସପେଶୀ, ମାଂସପେଶୀ ବା କଣ ରହନ୍ତି, ମସଲ ସେଲ, ସ୍ନାୟୁ କୋଷ ବା ନର୍ଭ ସେଲ କୁ ଅନୁଧ୍ୟାନ କଲେ ଜଣାଯାଏ ଯେ କୋଷ ଦୁଇଟି ଯଥାକ୍ରମେ ଚଳପ୍ରଚଳ ହେବା, ସ୍ନାୟବିକ ଆବେଗ ସଞ୍ଚାରିତ କରିବା ପାଇଁ ନିୟୋଜିତ ହୋଇଥିବାରୁ ସେଗୁଡିକର ଆକାର, କାର୍ଯ୍ୟଧାରା ପାର୍ଥକ୍ୟ ଦେଖାଯାଏ। ମାଂସପେଶୀ, ଆମର ମାଂସପେଶୀ ଦେଖିବାକୁ ଅଲଗା ପ୍ରକାର, କିନ୍ତୁ ସ୍ନାୟୁ କୋଷ ତମେ ମାନେ ଜାଣିଥିବ, ଆମ ଶରୀରର ସବୁଠୁ କଣ ଲମ୍ବା କୋଷ, ସବୁଠୁ ବୃହତ୍ତମ କୋଷ ହଉଛି ଆମର କଣ, ସ୍ନାୟୁ କୋଷ ବା ନର୍ଭ ସେଲ। ତ ତାଙ୍କର ଆକାର ବି କଣ ଡିଫରେଣ୍ଟ ରହୁଛି। ଅର୍ଥାତ୍ ବହୁକୋଷୀ ଶରୀରର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଅପରପକ୍ଷେ ଜୀବନର ସମସ୍ତ ପ୍ରକ୍ରିୟାକୁ ଏକକୋଷୀ ଜୀବଟିଏ ତାହାର ଏହି ଏକକ କୋଷ ଦ୍ଵାରା ସମ୍ପାଦିତ କରିଥାଏ। ସେ ହେତେବେଳୁ ଏଇ ଯୋଉ ପାରାଗ୍ରାଫ କହୁଛି, ଏତେ ସାରା ଦିଟା ପାରା କହିଲାଣି, କିଛି କହୁନି। ଗୋଟେ କହୁଛି ସେ କଣ ନା ତାର ଗୋଟେ କୋଷରେ ସବୁ କାମ ହଉଛି। ଆମର ବିଭିନ୍ନ ଆମର ବହୁତ କୋଷ ଯେହେତୁ, ସବୁ କୋଷ ମିଶି ମିଶି ଅଲଗା ଅଲଗା ତମର କଣ ଅଙ୍ଗ ପ୍ରତ୍ୟଙ୍ଗ କରୁଛନ୍ତି। ତ ସବୁ ଅଙ୍ଗ ପ୍ରତ୍ୟଙ୍ଗର ଡିଫରେଣ୍ଟ କାମ ଅଛି। ବୁଝିହେଲା? ତାପରେ କଥା ହେଇଛି, ଗୋଟେ କୋଷ ଭିତରେ ରହିଥିବା ମଧ୍ୟ ପରିଲକ୍ଷିତ କରାଯାଏ। କାରଣ ପ୍ରତ୍ୟେକ କୋଷ ଭିତରେ କୋଷ ଆବରଣ ବା କୋଷ ଝିଲ୍ଲୀ ଦ୍ଵାରା ଆବୃତ ଛୋଟ ବଡ ଥଳି, ନଳୀ ଓ ଜାଲିକା ଆକୃତିର କୋଷ ଅଙ୍ଗିକା ଥାଏ। କୋଷ ଭିତରେ ଏହି କୋଷ ଅଙ୍ଗିକା ମାନଙ୍କର ସଂଖ୍ୟା, ଆକାର, ପ୍ରକାର ଓ କାର୍ଯ୍ୟଧାରା ଗୋଟିଏ ଠାରୁ ଅନ୍ୟଟିର ଅଲଗା। କେମିତି ଅଲଗା ଦେଖ, ସେ ଯାହା କହିଲା ଦେଖ, ମୁଁ ଦେଖଉଛି। ଏଇଟା ଦେଖ, ଏଇଟା ହଉଛି ଉଦ୍ଭିଦ କୋଷ। ଉଦ୍ଭିଦ କୋଷର ଏଇ ଯୋଉ ବଡଟା ଦେଖାଯାଉନି, ଏଇଟା ହଉଛି ରସଧାନୀ। ବୁଝିହେଲା? କିନ୍ତୁ ଦେଖ, ପ୍ରାଣୀ କୋଷ ଦେଖ, ପ୍ରାଣୀ କୋଷ ରସଧାନୀ ଏଇଟା। ମାନେ କଣ ଦେଖ, ଉଦ୍ଭିଦ ଓ ପ୍ରାଣୀ କୋଷରେ କଣ ଡିଫରେନ୍ସ ପାଇଲେ ଦେଖ। ଆର ରସଧାନୀ ବହୁତ ବଡ, ଆର ରସଧାନୀ ଦେଖ ଗୋଟେ ଛୋଟଟେ। ବୁଝିହେଲା? ଆଉ କଣ ଅଲଗା ଅଛି ଦେଖ। ଦେଖ, ଆର କୋଷ ଝିଲ୍ଲୀ ବି ଅଛି, ଆଉ କଣ ଅଛି, କୋଷ ଭିତ୍ତି ବି ଅଛି। କିନ୍ତୁ ଦେଖ, ପ୍ରାଣୀ ମାନଙ୍କର କୋଷ ଝିଲ୍ଲୀ କେବଳ ଅଛି, କୋଷ ଭିତ୍ତି ନାହିଁ। ତ ଉଦ୍ଭିଦ ମାନଙ୍କ ପାଖରେ କୋଷ ଝିଲ୍ଲୀ ଅଛି, କିନ୍ତୁ ପ୍ରାଣୀ ମାନଙ୍କ ପାଖରେ କୋଷ ଭିତ୍ତି ନାହିଁ। ବୁଝିଲା? ଆଙ୍କର କୋଷ ଭିତ୍ତି, କୋଷ ଝିଲ୍ଲୀ ଉଭୟ ଅଛି। ଆଉ କଣ ଅଲଗା ଦେଖ। ଆଉ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଦେଖ, ଯୋଉଥିରେ ତମର ସବୁଜ କଣା ରହୁଛି ବା କ୍ଲୋରୋଫିଲ ରହୁଛି, ସେଟା କହନ୍ତି କ୍ଲୋରୋପ୍ଲାଷ୍ଟ। ସେଇଟା କେବଳ ସବୁଜ ଉଦ୍ଭିଦ ପାଖରେ ଅଛି, କିନ୍ତୁ ଆମ ପ୍ରାଣୀ ମାନଙ୍କ ପାଖରେ ନାହିଁ। ବୁଝିଲା? ତ ଦେଖ, ତା ଆକାର ଦେଖ, ସେ ଗୋଟେ ଆୟତାକାର ଦେଖିବାକୁ, ଆଉ ଆମ ପ୍ରାଣୀ ମାନଙ୍କର କୋଷ ଦେଖ ଗୋଲାକାର। ବୁଝିଲା? ତ ସେଇ ଡିଫରେନ୍ସ କଥା ସେ କହୁଛି। ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକଟି କୋଷ ନାମରେ ପରିଚିତ। ମୁଁ ଯୋଉ ସବୁ ଦେଖେଇଲି, କ୍ଲୋରୋପ୍ଲାଷ୍ଟ ହେଲା, ତମର ଗଲ୍ଗି ବଡି ହେଲା, ସେ ସବୁ କୋଷ ଅଙ୍ଗିକା କୁହାଯାଏ। ଯେମିତି ଆମ ଶରୀରର ହାତ ଗୋଡ ସବୁ ଆମ ଅଙ୍ଗ, ସେମିତି କୋଷର ବିଭିନ୍ନ ପ୍ରକାର ଅଙ୍ଗିକା ଥାଏ। ତେଣୁ କୋଷ ହିଁ ଜୀବନର ଆଧାର, ଜୀବନ ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। ଜୈବ ବିବର୍ତ୍ତନବାଦୀ ମାନଙ୍କ ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏଇଟା ତମେ ପ୍ରଥମ ବିଷୟରେ ମୁଁ ପଢେଇଛି। ପ୍ରାକ୍ ନ୍ୟଷ୍ଟିୟ ବା ପ୍ରୋକାରିଓଟିକ ସେଲ୍, ସୁନ୍ୟଷ୍ଟିୟ ବା ତାକୁ କଣ କୁହନ୍ତି, ୟୁକାରିଓଟିକ ସେଲ୍। ପ୍ରାକ୍ ନ୍ୟଷ୍ଟିୟ, ସୁନ୍ୟଷ୍ଟିୟ ମୁଁ ପଢେଇଛି, ଆଉ ଏତେ ବି କହିବା ଦରକାର ନାହିଁ। ପ୍ରାକ୍ ନ୍ୟଷ୍ଟିୟ ମାନେ ଯୋଉମାନଙ୍କର ନ୍ୟଷ୍ଟି ସେତେ ଉନ୍ନତ ନୁହଁ, ଆଉ ସୁନ୍ୟଷ୍ଟିୟ ମାନେ ଯୋଉମାନଙ୍କର ନ୍ୟଷ୍ଟି ଉନ୍ନତ। ପ୍ରାକ୍ ନ୍ୟଷ୍ଟିୟ ମାନେ ଯୋଉମାନଙ୍କର ଅଙ୍ଗ କୋଷ ଅଙ୍ଗିକା ଚାରିପଟେ ଝିଲ୍ଲୀ ନଥାଏ, କିନ୍ତୁ ସୁନ୍ୟଷ୍ଟିୟ ମାନଙ୍କର ଥାଏ। ବ୍ୟାକ୍ଟେରିଆ, ନୀଳହରି ଶୈବାଳ ଆଦି ପ୍ରାକ୍ ନ୍ୟଷ୍ଟିୟ ହୋଇଥିଲା ବେଳେ ଏକକୋଷୀ ଆଦି ପ୍ରାଣୀ ବା ଏଥିରେ କିଏ ଯିବ, ତମର ଏମିବା ଯିବ, ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ ଓ ପ୍ରାଣୀ ମାନେ ସୁନ୍ୟଷ୍ଟିୟରେ ଅନ୍ତର୍ଭୁକ୍ତ। ଏହି ଦୁଇ ପ୍ରକାର କୋଷର ଆକାର, ଗଠନ, କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ଦେଖାଯାଏ। ଦେଖ, ତମର ୟୁକାରିଓଟିକ ୟୁକାରିଓଟିକ ଆଉ ପ୍ରୋକାରିଓଟିକ ଭିତରେ ବହୁତ ପାର୍ଥକ୍ୟ ଦେଖାଯିବ। ପ୍ରାକ୍ ନିଷ୍ଠୀୟ ଯେହେତୁ ସେମାନେ ଉନ୍ନତ ନୁହଁ, ତାଙ୍କର କୋଷରେ ସେତେ କିଛି ଭଲ କାମ ନଥିବ, କିନ୍ତୁ ସୁନିଷ୍ଠୀୟରେ ସବୁ କାମ ଆମର କରିପାରୁଛୁ। ଯେମିତି କି ଏମିବା କଥା ସେ କହିଲା, ଏମିବା ଏକକୋଷୀ ହେଲେ ବି ତାର ସବୁ ଯାକ ଶରୀର ପ୍ରକ୍ରିୟା ସେ ଗୋଟେ କୋଷରେ ହେଇପାରୁଛି, ତାମାନେ ସେ ଗୋଟେ କଣ ସୁନିଷ୍ଠୀୟ। ଏହି ଦୁଇ ପ୍ରକାର କୋଷର ଆକାର, ଗଠନ, କାର୍ଯ୍ୟ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ପ୍ରଥମ ଜୀବନର ବିବର୍ତ୍ତନ ସମୟରେ ପ୍ରାକ୍ ମାନେ ପୁରାତନ ହେଲା, ପ୍ରାକ୍ ନିଷ୍ଠୀୟ କୋଷ ସୃଷ୍ଟି ହେଲା ପରେ ସୁନିଷ୍ଠୀୟ କୋଷର ଉତ୍ପତ୍ତି ଘଟୁଥିଲା। ମାନେ ସିଏ ପ୍ରଥମେ ପ୍ରାକ୍ ନିଷ୍ଠୀୟ କୋଷ ସୃଷ୍ଟି ହେଇଥିଲା। କାହିଁକି କହୁଛି ମାନେ ଦେଖ, ପ୍ରଥମେ ଯୋଉ ଜିନିଷଟା ସୃଷ୍ଟି ହେଇଥିବ ସେଇଟା ଏତେ ଡେଭଲପ ନଥିବ, ତାପରେ ଯୋଉ ଜିନିଷଟା ସୃଷ୍ଟି ହେଇଥିବ ସେଇଟା ତାଠୁ ଡେଭଲପ ଥିବ। ତ ଦେଖ, ପୁରୁଣା ଜିନିଷ ଏଇଟା ହଉଛି କଣ ପ୍ରାକ୍ ନିଷ୍ଠୀୟ, ପ୍ରାକ୍ ନିଷ୍ଠୀୟ କୋଷ ପ୍ରଥମେ ବାହାରିଥିଲା, ତାପରେ କଣ ବାହାରିଥିଲା ସୁନିଷ୍ଠୀୟ ଉତ୍ପତ୍ତି ହେଇଥିଲା। ଯଦି ଗୋଟେ ସୁନିଷ୍ଠୀୟ କୋଷକୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖାଯାଏ, ତେବେ ପ୍ରତ୍ୟେକ କୋଷରେ ଆମେ ମୁଖ୍ୟତଃ ତିନୋଟି ଅଂଶ ଲକ୍ଷ୍ୟ କରିପାରିବା। କଣ କଣ? କୋଷ ଝିଲ୍ଲୀ, କୋଷ ଜୀବକ ବା ତାକୁ କୋଷ ରସ ବି କହୁଛ, ଆଉ କଣ ନ୍ୟଷ୍ଟି। ଦେଖ କଣ କଣ ତିନିଟା ଜିନିଷ। ମୁଁ ଆନିମଲ ସେଲ ଟା ନେଇଯାଉଛି ଫାଷ୍ଟ। କୋଷ ଝିଲ୍ଲୀ ତା ଚାରିପଟ ବାଉଣ୍ଡ୍ରି ଯୋଉ ମେମ୍ବ୍ରେନ ଟା, ତାକୁ କୋଷ ଝିଲ୍ଲୀ ବା ସେଲ ମେମ୍ବ୍ରେନ କୁହାଯାଏ। ଏଇ ଯୋଉ ଚାରିପଟଟା ହେଲା, କୋଷ ଝିଲ୍ଲୀ ଏଇଠି ବୁଝିହେଲା। ଏଇଟା ଆସିଲା ଏଇ ଯୋଉ ମଝିଟା, ଏଇଟା ହଉଛି ନ୍ୟଷ୍ଟି। ସେ କହୁଛି ତାର ମେନ୍ ମେନ୍ ତିନିଟା ଜିନିଷ ଭଲରେ ଦେଖାଯାଏ। ଗୋଟେ ହଉଛି କୋଷ ଝିଲ୍ଲୀ, ଆଉ ଗୋଟେ ହଉଛି ଏଇ ଯୋଉ ମଝିଟା ନ୍ୟଷ୍ଟି, ଆଉ ହଉଛି କୋଷ ଜୀବକ। ମାନେ ଆଉ ଯୋଉ ବଳିଲା ଏଇ ଯୋଉ ଦେଖ କୋଷ ଝିଲ୍ଲୀ ଆଉ କୋଷ ଆଉ ନ୍ୟଷ୍ଟି ଭିତର ଅଂଶ ସବୁ ଯାକ ଚାରିପଟେ ସବୁ ଯାକକୁ କହନ୍ତି କୋଷ ଜୀବକ। ଏଗୁଡ଼ା ସବୁ କୋଷ ଜୀବକ। ତ କୋଷର ଅଙ୍ଗିକା ଗୁଡିକ ଏଇ କୋଷ ଜୀବକରେ ହିଁ ରହିଥାନ୍ତି, ବା ତାକୁ କଣ କୁହନ୍ତି ସାଇଟୋପ୍ଲାଜମ। ଦେଖ କୋଷ ଝିଲ୍ଲୀକୁ କୁହାଯାଏ ସେଲ ମେମ୍ବ୍ରେନ, ନ୍ୟଷ୍ଟିକୁ କୁହାଯାଏ ନ୍ୟଷ୍ଟି କାହିଁ ନ୍ୟଷ୍ଟିକୁ ନ୍ୟୁକ୍ଲିୟସ କୁହାଯାଏ। ଏଇ ଯୋଉ କୋଷ ଜୀବକକୁ କୁହାଯାଏ କଣ ତମର ସାଇଟୋପ୍ଲାଜମ। ଏଇ ତିନିଟା ଅଂଶ ଭଲରେ ଦେଖାଯାଏ ବୋଲି ବହିରେ ଲେଖା ହେଇଛି, ବୁଝିଲା। ଆଉ କଣ କଣ ତା ଛଡା ଅଂଶ ଅଛି ଦେଖ, ଏଇଟା ହଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଇଟା ଆସିଲା ତମର ଦେଖ ଭାକ୍ୟୁଲ ବା ରସଧାନୀ, ଏଇଟା ଦେଖ ଏଇଟା ହଉଛି ମାଇଟୋକଣ୍ଡ୍ରିଆ, ବୁଝିଲା। ଆଉ ଏମିତି ଦାନା ସଦୃଶ ଏମିତି ବିନ୍ଦୁ ବିନ୍ଦୁ ହେଇକି ଥିବ, ତାକୁ ରାଇବୋଜମ କହନ୍ତି। ତମର ସବୁ କୋଷ ଅଙ୍ଗିକା ବିଷୟରେ ଆଗକୁ ବହିରେ ଦେଇଛି, ଏଇ ବିଷୟରେ ଏକା ଦେଇଛି, ସେଇଟା ଆମେ ଡିଟେଲରେ ପଢିବା। ଫାଷ୍ଟ ପଢିବା କୋଷ ଝିଲ୍ଲୀ ବିଷୟରେ। କୋଷ ଝିଲ୍ଲୀ ତ କୋଉଟା ଜାଣିଲ, ଯୋଉଟା କୋଷର ଚାରିପଟେ ଅଛି, ସେଇଟା ହଉଛି କୋଷ ଝିଲ୍ଲୀ ବା ପ୍ଲାଜମା ମେମ୍ବ୍ରେନ। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ କୋଷ ଝିଲ୍ଲୀ ବା ପ୍ଲାଜମା ମେମ୍ବ୍ରେନ କୁହାଯାଏ। ତ ଦେଖ ଏଇ ଚିତ୍ର ଦେଖେଇଥିଲି, ଦେଖ ଏଇଟା ଗୋଟେ ତାର କୋଷ ଝିଲ୍ଲୀ, ମାନେ କୋଷର ଯେତେକ ଅଙ୍ଗିକା ରହିଲା, କୋଷର ଯେତେକ ଜିନିଷ ସବୁ ରହିଲା, ତାକୁ ସେ କଣ କଲା ଆବରଣ କରିକି ରଖିଲା, ଆବୃତ କରିକି ରଖିଲା, ତାକୁ କଣ କହନ୍ତି କୋଷ ଝିଲ୍ଲୀ ବା ପ୍ଲାଜମା ମେମ୍ବ୍ରେନ। ବୁଝିହେଲା। ତାପରେ ଏହା ଛିଦ୍ରଯୁକ୍ତ, ଏହା ଛିଦ୍ରଯୁକ୍ତ କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲୀ ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। ତା ମାନେ କଣ, ଯେମିତି ତମ ଘରର ଗୋଟେ ଗେଟ୍, ଗେଟ୍ ହେଲା କବାଟ ହେଲା, କବାଟ ବାଟରେ କଣ ତମେ ଯିବା ଯିବା ଆସିବା କରୁଛ, ସେଇଭଳିଆ କୋଷ ଗୋଟେ ରହିଲା ଯେ ଆମର କଣ ଗୋଟେ ଅଙ୍ଗିକାଟେ ଆମ କୋଷ, ଆମ ଶରୀରର କୋଷ ଯେମିତି କୋଷ ଡେଭଲପ ହବା ପାଇଁ ବା କୋଷ ବଞ୍ଚି ରହିବା ପାଇଁ ତାକୁ ମଧ୍ୟ କିଛି ଖାଦ୍ୟ ପଦାର୍ଥ ହଉ, କିଛି ତମର ମିନେରାଲ ହଉ କି ଜଳ ର ବି ଖଣିଜ ଲବଣର ଆବଶ୍ୟକତା ପଡିଥାଏ, ବୁଝିଲା। କିଛି ଦରକାରୀ ଜିନିଷର ତାକୁ ଆବଶ୍ୟକତା ପଡିଥାଏ। ସେଇଥିପାଇଁ ସେ କଣ କରେ, କୋଷ ଝିଲ୍ଲୀର କାମ କଣ ହେଲା, ସେ ଯୋଉ ଯୋଉ ଜିନିଷଟା ଆମ କୋଷ ପାଇଁ ଭଲ ଆଉ ଦରକାରୀ ସେଇ ଜିନିଷକୁ କଣ କରେ ଆମର କୋଷ ଭିତରକୁ ପଠେଇଥାଏ। ଆଉ ଯୋଉ ଜିନିଷଟା ବର୍ଜ୍ୟବସ୍ତୁ ହେଲା ସେଇ ସେଇ କୋଷ ଝିଲ୍ଲୀ ମାଧ୍ୟମ ଦେଇକି ବାହାରକୁ ବାହାରେ, ବୁଝିଲେ। ତ ସେ ଗୋଟେ କଣ ଜିନିଷର ବା କୌଣସି ପଦାର୍ଥର ଆଦାନ ପ୍ରଦାନରେ ଏ କୋଷ ଝିଲ୍ଲୀଟା ତମର ସହାୟକ, ବୁଝିପାରିଲ, ଗୋଟେ ବ୍ୟାରିୟର ଭଳି। କିନ୍ତୁ କହିବ ସବୁ ଜିନିଷ ତ ପଳେଇବା କଥା, ସବୁ ଜିନିଷ ଯିବନି, ମାନେ କୋଷ ଭିତରକୁ ଯୋଉ ଜିନିଷଟା ଆମର ଦରକାର, କୋଷର ଯାହାର ଯୋଉ ଜିନିଷଟା ଦରକାର ହୁଏ ସେଇ ଜିନିଷଟାକୁ ହିଁ ପ୍ଲାଜମା ମେମ୍ବ୍ରେନ ଭିତରକୁ ପଠେଇବ। ଯେହେତୁ କିଛି କିଛି ବଛା ବଛା ଜିନିଷକୁ ସେ ଭିତରକୁ ପଠେଇଥାଏ, ସେଇଥିପାଇଁ ତାକୁ ସେ ପୁରା ପାରଗମ୍ୟ ଝିଲ୍ଲି ନୁହଁ, ତାକୁ କଣ କହନ୍ତି? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ଦେଖ, ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି ବା ସେମି ପରମିଏବୁଲ ମେମ୍ବ୍ରେନ ବା ସିଲେକ୍ଟିଭଲି ପରମିଏବୁଲ ମେମ୍ବ୍ରେନ। ସିଲେକ୍ଟିଭଲି ପରମିଏବୁଲ ମେମ୍ବ୍ରେନ, କିଛି କିଛି ଜିନିଷ ଯୋଉଟା ବଛା ବଛା ଜିନିଷକୁ ସେ ଭିତରକୁ ନେଇଥାଏ। ବୁଝିଲା? କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ କୋଉ କୋଉ ପ୍ରକ୍ରିୟାରେ ହଉଛି? ଦେଖ, ଗୋଟେ ହଉଛି ବିସରଣ ବା ଡିଫ୍ୟୁଜନ, ଆଉ ଗୋଟେ ହଉଛି ପରାସରଣ ବା ଅସ୍ମୋସିସ୍, ସକ୍ରିୟ ପରିବହନ ବା ଆକ୍ଟିଭ ଟ୍ରାନ୍ସପୋର୍ଟ। ଏ ତିନିଟା ମନେ ରଖିଦବ: ବିସରଣ, ପରାସରଣ, ସକ୍ରିୟ ପରିବହନ। ଉଦାହରଣ ସ୍ୱରୂପ କୋଷୀୟ ବିପାକ। କୋଷୀୟ ବିପାକ ମାନେ ସେଲୁଲାର ମେଟାବଲିଜିମ ପ୍ରକ୍ରିୟା ଦ୍ଵାରା ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ ର ସାନ୍ଦ୍ରତା କୋଷ ଭିତରେ ଅଧିକ। କୋଷୀୟ ବିପାକ କଣ? କୋଷୀୟ ବିପାକ ମାନେ କଣ କହିଲ? ମାନେ ତମେ ମନେକର କୌଣସି ଗୋଟେ ଖାଦ୍ୟ ଖାଇଲ, ଖାଦ୍ୟଟା ତମ ପାକସ୍ଥଳୀ ଗଲା, ତାପରେ କ୍ଷୁଦ୍ରାନ୍ତ ବୃହତ, ଏଇ ପ୍ରୋସେସ ରେ ତମର ପରିପାକ କ୍ରିୟାରେ କଣ ଖାଦ୍ୟଟା ହଜମ ହେଲା। ଖାଦ୍ୟଟା ହଜମ ହେଲା ପରେ ତମର ଯୋଉ ଶ୍ଵେତସାର ଜାତୀୟ ଖାଦ୍ୟ ହେଲା, ସେଇଟା ଭାଙ୍ଗିକି ସରଳ ଉପାଦାନ ହେଲା ଗ୍ଲୁକୋଜ ରେ ପରିଣତ। ସେଇ ଗ୍ଲୁକୋଜ ଟା କୋଉଠିକି ଯିବ? ତମର କୋଷ ପାଖକୁ ଯିବ। କୋଷରେ ସବୁବେଳେ ଗ୍ଲୁକୋଜ ଥାଏ, ବୁଝିଲା? ତ ଯେତେବେଳେ ତମେ ଅମ୍ଳଜାନ ନଉଛ, ଅମ୍ଳଜାନ ଟା କୁଆଡେ ଯାଉଛି? ଫାଷ୍ଟ ଫୁସଫୁସ କୁ ଗଲା, ତାପରେ ଯିବ ତମର ରକ୍ତବାହୀ ନଳୀକୁ। ହେଲା? ସେଇ ରକ୍ତବାହୀ ନଳୀରେ କଣ ହବ? ଅମ୍ଳଜାନ ହିମୋଗ୍ଲୋବିନ ସହିତ ମିଶିଯିବ। ହିମୋଗ୍ଲୋବିନ ସହିତ ମିଶିକି ସେ କୋଷ ପାଖକୁ ଯିବ। ଅମ୍ଳଜାନ ଗୋଟେ ବାହାର ଜିନିଷଟା ନା, ସେ ଡାଇରେକ୍ଟ କୋଷ ଭିତରକୁ ଯାଇପାରିବନି। ତ ସେଥିପାଇଁ ସେ ହିମୋଗ୍ଲୋବିନ ସହିତ ମିଶିକି ଯିବ। ତ କୋଷ ବାହାରକୁ ଆସିଲା ପରେ ସେ କଣ, ଅମ୍ଳଜାନ ସହିତ ଯେତେବେଳେ ତମର ବ୍ଲଡ ଭେସେଲ ମିଶିଲା କିଏ, ହିମୋଗ୍ଲୋବିନ, ସେ ଅକ୍ସି ହିମୋଗ୍ଲୋବିନ ହେଇଗଲା। ସେ ଅକ୍ସି ହିମୋଗ୍ଲୋବିନ ଟା କୋଷ ପାଖାପାଖି ଆସିଲା ପରେ ସେ ପୁଣି ଅଲଗା ହେଇଯିବ। ହିମୋଗ୍ଲୋବିନ ରକ୍ତକୁ ପଳେଇବ, ଅମ୍ଳଜାନ କୋଉଠିକି ଆସିବ ଭାରି? କୋଷ। ତ ସେଇ ଅମ୍ଳଜାନ ଟା ଆସିଲା କଣ ପାଇଁ? ଅମ୍ଳଜାନ ଟା କଣ କରିବ? ଆମେ ଯୋଉ ଖାଦ୍ୟ ଖାଉଛେ, ଆମକୁ ଶକ୍ତି କିପରି ମିଳୁଛି? ସେଇ ଗ୍ଲୁକୋଜ ଟା ଯୋଉ ଆମର ତିଆରି ହେଇଥିଲା, ସେ ଗ୍ଲୁକୋଜ ଟାକୁ ସେ ଅମ୍ଳଜାନ ଟା ଭାଙ୍ଗିବ। କୋଉଠି? କୋଷରେ। ସେ ଭାଙ୍ଗିକି ଆମକୁ ଶକ୍ତି ମିଳିଲା। ସେଇ ଯୋଉ ଭାଙ୍ଗିଲା, O2 ଆମେ ଦେଲେ, ତାମାନେ କଣ ବାହାରିବ? CO2 ବା ଅଙ୍ଗାରକାମ୍ଳ ବାହାରିବ। ତ ସେ ସେଇ କଥା କହୁଛି। କୋଷୀୟ ବିପାକ ମାନେ କୋଷରେ ଆମେ ଯୋଉ ଗ୍ଲୁକୋଜ ମେଟାବଲିଜିମ କରୁଛେ ବା ସେଲୁଲାର ମେଟାବଲିଜିମ କରୁଛେ, ତା ଦ୍ଵାରା କଣ ବାହାରୁଛି? ଅଙ୍ଗାରକାମ୍ଳ ଗ୍ୟାସ ବାହାରୁଛି। ତାର ସାନ୍ଦ୍ରତା କୋଷ ଭିତରେ ଅଧିକ ହେଇଗଲା। ହଁ, ଅଧିକ ହେଇଗଲା, କାହିଁକି ନା ଆମେ ଅମ୍ଳଜାନ ନେଇଥିଲେ ଆଉ ଭିତରେ କଣ ହେଇଗଲା? ଅଙ୍ଗାରକାମ୍ଳ ଅଧିକ ହେଇଗଲା। ତ ସେ ଅଙ୍ଗାରକାମ୍ଳ ଟା ସେଇଥିପାଇଁ ଆମ ଶରୀର ବାହାରକୁ ପଳଉଛି, ବୁଝିହେଲା? କିନ୍ତୁ କୋଷ ବାହାରେ ଏଇ ଗ୍ୟାସ ର ମାତ୍ରା କମ ଥାଏ। କୋଷ ବାହାରେ କୋଷ ଭିତରେ ଥିବା ଏଇ ଗ୍ୟାସ ର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁ ବିସରଣ ପ୍ରକ୍ରିୟାରେ କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇ କୋଷ ବାହାରକୁ ଚାଲିଯାଏ। ତମେ ମାନେ କହିବ, ଆମେ କଣ ପାଇଁ ଅମ୍ଳଜାନ ହିଁ ଭିତରକୁ ନଉଛେ, ଅଙ୍ଗାରକାମ୍ଳ କାହିଁକି ନଉନେ? ଦେଖ, ତମେ ଯୋଉ ଅମ୍ଳଜାନ ବି ନଉଛ ନର୍ମାଲି, ସେଇଟା ଦେଖ, ଆମ ଶରୀରରେ ଯେମିତି ହେଲେ ବି ଗ୍ଲୁକୋଜ ଭାଙ୍ଗିବ। ଗ୍ଲୁକୋଜ ଭାଙ୍ଗିଲେ ଆମର ଅଙ୍ଗାରକାମ୍ଳ ଅଲରେଡି ବାହାରୁଛି। ତ ସେ ଯେହେତୁ ଆମ ଶରୀର ଭିତରେ ଅଲରେଡି ଅଙ୍ଗାରକାମ୍ଳ ଅଛି, ତ ବାହାରୁ ଆଉ ଅଙ୍ଗାରକାମ୍ଳ ଆମ ଶରୀରକୁ ଆସିବନି। ତମେ ସବୁବେଳେ ଜାଣିଛ, ଯୋଉଠି ଅଧିକ ଜିନିଷ ଯିବ, ସେଇଠୁ କମ ଯୋଉଠି ଅଛି ସେଇଠିକି ଜିନିଷଟା ଯିବ, ବୁଝିଲା? ତ ସେଇ ଦେଖ, ବିସରଣ ପ୍ରକ୍ରିୟା ମାନେ କଣ? ଗ୍ୟାସ ଏକ୍ସଚେଞ୍ଜ, ମାନେ ଅଧିକ ସାନ୍ଦ୍ରତା ବିଶିଷ୍ଟ ଜାଗାରୁ ସେ କମ ସାନ୍ଦ୍ରତା ବିଶିଷ୍ଟ ଜାଗାକୁ ଯାଉଛି। କିଏ ଯାଉଛି? ଅଙ୍ଗାରକାମ୍ଳ। ତ ପ୍ରକ୍ରିୟା ନାଁ ହଉଛି କଣ? ବିସରଣ। ସେମିତି ଅମ୍ଳଜାନ ଆମ ଶରୀର ବାହାରେ ତାର ସାନ୍ଦ୍ରତା ବେଶୀ ଅଛି, କିନ୍ତୁ ଆମ ଶରୀର ଭିତରେ ଅମ୍ଳଜାନ କମ ଅଛି। ସେଇଥିପାଇଁ ଅମ୍ଳଜାନ ବାହାରୁ ଭିତରକୁ ଆସୁଛି, ବୁଝିଲା? ତ ସେଇ କଥା ବୁଝେଇବାକୁ ଚାହୁଁଛି। ଗ୍ୟାସୀୟ ପଦାର୍ଥ ଭଳି ଜଳ ମଧ୍ୟ ବିସରଣ ନିୟମକୁ ମାନିଥାଏ। ତେବେ କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ହୋଇଥାଏ। ଦେଖ, ବିସରଣରେ ଗ୍ୟାସୀୟ ପଦାର୍ଥ ହେଲା, ବୁଝିଲା? ଆଉ ଜଳ ବି ହେଇପାରୁଛି। କିନ୍ତୁ ଜଳରେ ବି ଅଛି ପରାସରଣ ବି, ଜଳ ଅଣୁ ଯାତାୟାତ ହେଇପାରୁଛି। ମାନେ ଯୋଉ କୋଷ ଝିଲ୍ଲି ଦେଇକି ଯୋଉ ଯାଉଛି, ପରାସରଣ ପଦ୍ଧତିରେ ଜଳ ଯାଉଛି, ବିସରଣ ପଦ୍ଧତିରେ ବି ଜଳ ଯାଉଛି। ଏଥିରେ ଜଳ ଅଣୁର ଗତି ହାଇ କନସେନ୍ଟ୍ରେସନ ଅଞ୍ଚଳରୁ କମ ଲୋ କନସେନ୍ଟ୍ରେସନ ଅଞ୍ଚଳ। ମାନେ ଦେଖ, ଆମର କୋଷ କୋଷ ଚାରିପଟେ ବେଶୀ ୱାଟର ଅଛି, କିନ୍ତୁ କୋଷ ଭିତରେ ଜଳ ନାହିଁ, ବୁଝିଲା? ବାହାରେ ଜଳ ବେଶୀ ଅଛି, ଭିତରେ ଜଳ ନାହିଁ। ତ କଣ ହବ? ବାହାରୁ ଜଳଟା ଭିତରକୁ ଆସିବ, ବୁଝିହେଲା? ତ ସେଇଟାକୁ କହୁଛି ସେ କଣ? ପରାସରଣ। ବିସରଣ ତ ଗ୍ୟାସ ଏକ୍ସଚେଞ୍ଜ ଜାଣିଲ, ଯୋଉ ତମର CO2 ଆଉ O2 ଆମର ଏକ୍ସଚେଞ୍ଜ ହଉଛି ଶରୀର ଭିତରୁ ବାହାରକୁ। ଆଉ ପରାସରଣ କଣ? ଜଳ ଅଣୁଟା ହାଇ କନସେନ୍ଟ୍ରେସନ, ଅଧିକ ଗାଢ ଅଞ୍ଚଳରୁ କମ ଗାଢ ଅଞ୍ଚଳକୁ ଯିବ। ମାନେ ଯୋଉଠି ଅଧିକ ଜଳ ଅଛି, ସେଇଠୁ କମ ଜଳ ଜାଗାକୁ ଯିବ। ଏହି ପ୍ରକ୍ରିୟା ଦ୍ଵାରା କୋଷର ଆବଶ୍ୟକୀୟ ଧାତବ ଲବଣ, ଅନ୍ୟାନ୍ୟ ପଦାର୍ଥ ଗୁଡିକ ମଧ୍ୟ କୋଷ ଝିଲ୍ଲି ଦେଇ ଯାତାୟାତ ହୋଇଥାଏ। ତ କୋଷ ଝିଲ୍ଲି ବିଷୟରେ ମନେ ହେଲା। ଆକୁ ଅର୍ଦ୍ଧ ପାରଙ୍ଗମ୍ୟ ବା ସେମି ପରମିଏବୁଲ ମେମ୍ବ୍ରେନ କୁହାଯାଏ। ଆ ଯୋଗୁ ଆମର ବିଭିନ୍ନ କୋଷ କୋଷ ମଧ୍ୟକୁ ବିଭିନ୍ନ ପଦାର୍ଥର ଯାତାୟାତ ହୋଇପାରେ। କୋଉ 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 ପ୍ରକ୍ରିୟା ଦ୍ଵାରା? ବିସରଣ, ପରାସରଣ, ଆଉ ଗୋଟେ କଣ? ସକ୍ରିୟ ପରିବହନ। ତ ଆଜି ସେକ୍ସନରେ ଏତିକି ଥାଉ, ନେକ୍ସଟ ଆମେ ଅଲଗା ସେକ୍ସନରେ ପଢିବା ନେକ୍ସଟ ପାର୍ଟ।